ସୁବର୍ଣ୍ଣପୁର ଜିଲ୍ଲା ବାବୁପାଲି ପଞ୍ଚାୟତ ଆଇଲାମୁଣ୍ଡା ଗ୍ରାମର ଅନେକ ବୃଦ୍ଧ ବୃଦ୍ଧା ଗତ 2 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଉନଥିବା ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ସରକାର ଡିବିଟି ମାଧ୍ୟମରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯାଉଥିବାରୁ ଏହି ବୃଦ୍ଧ ବୃଦ୍ଧାମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଅନେକ ବୃଦ୍ଧ ବୃଦ୍ଧା ସମ୍ପୂର୍ଣ୍ଣ ଭାବେ ଏହି ଭତ୍ତା ଉପରେ ନିର୍ଭରଶୀଳ ରହୁଥିବା ବେଳେ ଭତ୍ତା ବନ୍ଦ ହେବା କାରଣରୁ ସେମାନେ ନିଜର ଦୈନନ୍ଦିନ ଖର୍ଚ୍ଚ ତୁଲାଇବା ସହିତ ଜୀବନ ରକ୍ଷାକାରୀ ଔଷଧ କିଣିବାକୁ ମଧ୍ୟ ଅସମର୍ଥ ହୋଇପଡ଼ିଥିବା ସୂଚନା ମିଳୁଛି। ହିତାଧିକାରୀଙ୍କ କହିବା ଅନୁଯାୟୀ ଡିବିଟି ବ୍ୟବସ୍ଥା ସେମାନଙ୍କ ପାଇଁ ଏବେ ବୋଝ ହୋଇଛି। ବୟସ ଓ ଶାରୀରିକ ଦୁର୍ବଳତା କାରଣରୁ ବାରମ୍ବାର ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇବା ସେମାନଙ୍କ ପକ୍ଷେ ସମ୍ଭବ ହେଉନାହିଁ। ପୂର୍ବରୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ସିଧାସଳଖ ହାତକୁ ଭତ୍ତା ମିଳୁଥିବାରୁ ସେମାନେ ବେଶ୍ ସୁବିଧାରେ ଥିଲେ। ତେଣୁ ସରକାର ଏହି ଅନଲାଇନ୍ ବ୍ୟବସ୍ଥାକୁ ବନ୍ଦ କରି ପୁଣି ଥରେ ପଞ୍ଚାୟତ ମାଧ୍ୟମରେ ଭତ୍ତା ପ୍ରଦାନ କରିବାକୁ ଦାବି କରୁଛନ୍ତି। ବୃଦ୍ଧ ବୃଦ୍ଧାମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି ଯେ ଅଟକି ରହିଥିବା 2 ମାସର ଭତ୍ତା ତୁରନ୍ତ ପ୍ରଦାନ କରାଯାଉ, ଯାହାଫଳରେ ସେମାନେ ନିଜର ଜୀବିକା ନିର୍ବାହ କରିପାରିବେ। बैंक के गल पैसा न पड़बार बोली घुचाई नौ मोर स्वामी हाथ गोड़ न चलबार आंग न दिसबार गोड़ न चलबार कान न सुखबार आम से 2000 टंका तू चलू थुलु निर्वाचन किसी न पावा गले घुची आऊँ बाबू पाली गले जैतुन जे हेबा बोले से आज्ञा माना गले किसी न कले इन गले कहलु कहले जई पाले तो आम केन के जई पारमु डाक्तर के सेन के मता बुलगन के गलु जे जो डाक्टर सर्टिफिकेट आनब बोले डाक्तर के जो गलु जे जो बिनका जो नाले डुंगरी पाली जो सर्टिफिकेट आनब बोले मुई केनता करी से मनुष्य के दे करी आनमी सर्टिफिकेट और भत्ता आनमी कह बोले से भत्ता तो आम ही चलु छूँ आमको हाथ दियो जनता करी आज्ञा हेतकी हमार दाबी।